ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। ଲୋମ ଟାଙ୍କୁରା ଘଟଣା, ମହିଳାଙ୍କ ହାର୍ଟ କାଟି ଆଲୁ ପକାଇ ରାନ୍ଧିଲା, ସମସ୍ତଙ୍କୁ ଖାଇବାକୁ ଦେଲା। ତାପରେ ଭିନ୍ନ ପରମ୍ପରା, ଝିଅର ବିବାହରେ ମାମୁଁ ଘରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଉପହାର। ନୂତନ ସାମ୍ମୁଖ୍ୟ ଗଠନ କଲେ ମମତା ଏବଂ ଅଖିଳେଶ, ନବୀନ ପଟ୍ଟନାୟକଙ୍କ ସହ ହୋଇପାରେ ଆଲୋଚନା। 28 ଦିନର ମୋବାଇଲ ରିଚାର୍ଜ କରିବେ ମୋଦି ସରକାର, କଣ ଆସୁଛି ନୂଆ ସ୍କିମ୍? ସବୁ ସହରାଞ୍ଚଳରେ ଡିଜିଟାଲ ଡୋର, ଗଳିର ହେବ ନମ୍ବର, ଡିସେମ୍ବର ସୁଦ୍ଧା 1 ଲକ୍ଷ ବସ୍ତିବାସିନ୍ଦାଙ୍କୁ ମିଳିବ ପଟ୍ଟା। ଅଫିସର ହେବ ତ ଏମିତି! ବଣ ପାହାଡ଼ ଦେଇ ଲୋକଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ବୁଝୁଥିବା ଲେଡି ଆଇଏଏସ୍ ଆନ୍ୟା ଦାସ। କର୍ଣ୍ଣାଟକରେ ଗଠବନ୍ଧନ କରିବ କି କଂଗ୍ରେସ? ଜାଣନ୍ତୁ କଣ କହିଲେ ରାଜ୍ୟ ସଭାପତି ଡିକେ ଶିବକୁମାର। ପକ୍ଷୀ ସହ ପିଟି ହେବା ପରେ ଭୁବନେଶ୍ୱର ବିମାନବନ୍ଦରରେ ଜରୁରୀ ଅବତରଣ କଲା ଏୟାର ଏସିଆ। ବୃଦ୍ଧ, ବିଧବା ଓ ଭିନ୍ନକ୍ଷମଙ୍କ ଭତ୍ତା ବଢ଼ାଇବାକୁ ଦାବି କଲେ ତିନି ପ୍ରମୁଖ ଦଳର ବିଧାୟକ। ସୁଖବିନ୍ଦର ସରକାରଙ୍କ ବଡ଼ ଘୋଷଣା, ଗୋଟିଏ ମଦ ବୋତଲ କିଣିଲେ ଗାଈର ରକ୍ଷଣାବେକ୍ଷଣ ପାଇଁ ଦେବାକୁ ପଡ଼ିବ 10 ଟଙ୍କା। ରାଜସ୍ଥାନରେ 19ଟି ନୂତନ ଜିଲ୍ଲା ଗଠନ ପାଇଁ ଘୋଷଣା, ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ। ଝାରସୁଗୁଡ଼ା ଉପନିର୍ବାଚନ ଗାଦି ପାଇଁ ଏବେଠୁ ପ୍ରସ୍ତୁତି, ଜୋର ଧରିଲାଣି କାଦୁଅ ଫିଙ୍ଗା ରାଜନୀତି। ଭାରତରେ ଦ୍ରୁତ ଗତିରେ ବ୍ୟାପୁଛି କରୋନାର ନୂଆ ଭାରିଆଣ୍ଟ, ଆଗାମୀ ଲହରର ଆଶଙ୍କା କହିଲେ ଏକ୍ସପର୍ଟ।